ଗତକାଲି ପଡ଼ିଆରେ କାନ୍ଦିଲେ ବିରାଟ କୋହଲି। ମ୍ୟାଚ୍କୁ ହାରି କାନ୍ଦିଲେ ପଞ୍ଜାବ ମାଲିକିଆଣୀ। ମ୍ୟାଚ୍ ଜିତି ଖୁସିରେ କାନ୍ଦିଲେ କିଙ୍ଗ କୋହଲି। 18 ବର୍ଷ ପରେ ସ୍ୱପ୍ନ ହେଲା ପୂରଣ। ଆରସିବି ହେଲା 2025 ଆଇପିଏଲ୍ର ଫାଇନାଲର ବିଜେତା। ପଞ୍ଜାବକୁ 6 ରନରେ ପରାସ୍ତ କରି ଆରସିବି ହେଲା ଚମ୍ପିଅନ। ମ୍ୟାଚ୍ ଜିତିବାକୁ ଥିଲା ଆହୁରି 4ଟି ବଲ୍ ବାକି। ଜଣାପଡ଼ିଗଲା ଆରସିବି ଜିତିବ ଫାଇନାଲ ମ୍ୟାଚ୍। ଏହାକୁ ଦେଖି ବିରାଟଙ୍କ ଆଖିରେ ଆସିଯାଇଥିଲା ଲୁହ, ଯାହାକୁ କି ସାରା ଭାରତୀୟଙ୍କୁ କିଛି ସମୟ ପାଇଁ ଇମୋସନାଲ କରିଦେଇଥିଲା। ସତରେ ମଣିଷ ପାଇଁ ଟଙ୍କା ବଡ଼ ନୁହେଁ, ମଣିଷ ପାଇଁ ସ୍ୱପ୍ନ ହେଉଛି ବଡ଼, ଯାହାକୁ କି କାଲି ବିରାଟ କୋହଲି କରି ଦେଖାଇଛନ୍ତି। 18 ବର୍ଷ ଅପେକ୍ଷାର ଫଳ ପାଇଛନ୍ତି ଗତକାଲି। ଏହା ପୂର୍ବରୁ ଆଇପିଏଲ୍କୁ 3ଥର ଯାଇଥିଲା ଆରସିବି। 2009 ମସିହାରେ, 2014 ମସିହାରେ, 2016 ମସିହାରେ ଫାଇନାଲକୁ ଯାଇଥିଲେ ବି ଫାଇନାଲ ଟ୍ରଫି ନେଇପାରିଥିଲା ଆରସିବି। କିନ୍ତୁ ଗତକାଲି ଏହାକୁ 18 ବର୍ଷ ପରେ ପୂରଣ କରିଛି ଆରସିବି। ଗତକାଲି ଫାଇନାଲ ମ୍ୟାଚ୍ରେ ଆରସିବି ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 190 ରନ୍ କରିଥିଲା। ଜବାବରେ 291 ରନ୍ର ପଞ୍ଜାବ ଏହାକୁ ପିଛା କରି ଜସ୍ ଇଂଲିଶ 23 ବଲ୍ରେ 39 ଓ ଶଶାଙ୍କ ସିଂ 30 ବଲ୍ରେ 61 ରନ୍ ସଂଘର୍ଷପୂର୍ଣ୍ଣ ଇନିଂସ ଖେଳିଥିଲେ। ଶେଷ ଓଭରରେ ପଞ୍ଜାବକୁ ଜିତିବା ପାଇଁ 29 ରନ୍ ଦରକାର ଥିଲା, କିନ୍ତୁ ମାତ୍ର ହୋଇଥିଲା 23 ରନ୍, ଯାହାଫଳରେ କି ପଞ୍ଜାବ 20 ଓଭରରେ 7 ୱିକେଟ୍ ହରାଇ 184 ରନ୍ କରିଥିଲା। ଏହି ମ୍ୟାଚ୍କୁ 6 ରନରେ ପରାସ୍ତ ହୋଇଛି ପଞ୍ଜାବ। କୁନାଲ ପାଣ୍ଡିଆ 4 ଓଭର ବୋଲିଂ କରି 17 ରନ୍ ଦେଇ 2ଟି ୱିକେଟ୍ ହେଲା। ତାଙ୍କୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଛି।